ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ like, comment, share and subscribe କରିନିଅନ୍ତୁ। ବର୍ତ୍ତମାନ ଦେଖିଲେ ନା, ସେପଟରେ ମୁଁ କଢ଼େଇ ବସେଇ ସାରିଲିଣି ଆଉ ଏପଟରେ ଆଳୁ, ଗାଜର, କଞ୍ଚାଲଙ୍କା, ପିଆଜ, ଟମାଟୋ ନେଇସାରିଛି। ବର୍ତ୍ତମାନ ମୁଁ କ'ଣ କରିବି? ତ ବର୍ତ୍ତମାନ ଆପଣମାନେ ଏପଟରେ ଦେଖନ୍ତୁ, ମୁଁ କିଛି ଚାରିଟା ପ୍ୟାକେଟ୍ ଇପି ନେଇଛି, ତା ମସଲା ଗୁଡ଼ିକ ଖୋଲି ନେଇଛି। ଏପଟରେ ଦୁଇଟି ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଜିରା। ବର୍ତ୍ତମାନ ମୁଁ ଇପି ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଟାକି ସହଜ ସୁବିଧାରେ। ତ ଆପଣମାନେ ନିହାତି କରନ୍ତୁ। ମୁଁ କିଛି କଢ଼େଇ ଗରମ ହୋଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ମୋତେ ଏତିକି ତେଲ ଠିକ୍ ଲାଗିଲାନି, ସେଥିପାଇଁ ଆଉ ଟିକିଏ ତେଲ ପକାଇଦେଲି। ବାସ୍, ତେଲ ଗରମ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏହାପରେ ତେଲ ଗରମ ହେଇସାରିଲା ପରେ କିଛି ଜିରା ପକାଇଦେଲି। ଏବଂ ଜିରା ଗୁଡ଼ିକୁ ପୁରା ଫୁଟିବାକୁ ଛାଡ଼ିଦେବେ। ଯେପର୍ଯ୍ୟନ୍ତ ସବୁତକ ଜିରା ଫୁଟିନି, ସେ ପର୍ଯ୍ୟନ୍ତ ତା ଦେହରେ ଲଙ୍କା ପକାଇବେ ନାହିଁ। ତାପରେ ମୁଁ ଯେଉଁ ଶୁଖା ଲଙ୍କା ଦୁଇଟା ରଖିଥିଲି ଆଉ କଞ୍ଚା ଲଙ୍କା ଗୋଟେ ମିଶେଇକି ଦୁଇଟାଙ୍କ ମୁଁ ପକାଇଦେଲି। ଏହାପରେ ଆ ଭିତରେ ଆମେ ପିଆଜ ପକାଇବା। ଦେଖିପାରୁଥିବେ, ଲଙ୍କା ବି ହେଇ ଆସିଲାଣି। ଏହାପରେ ଆମେ ପିଆଜ ଏଥିରେ ପକାଇଦେବା। ତ ପିଆଜକୁ ଆମେ ପକାଇ ସାରିଲା ପରେ ଆକୁ ପୁରା ମାନେ କଲର୍ ଆସିବା ପର୍ଯ୍ୟନ୍ତ ରଖିବା, ଯେପର୍ଯ୍ୟନ୍ତ ପିଆଜ ଜାରି ହେଇନି। ତ ପିଆଜ ଜାରି ହେଇସାରିଲା ପରେ କ'ଣ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଜାରି ହେଇ ଆସିଲାଣି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଜାରି ହେଇଗଲାଣି, କଲର୍ ଆସିଗଲାଣି ବି ତା'ର। ତ ବର୍ତ୍ତମାନ ଆ ପରେ ଆମେ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇଦେବା। ପ୍ରଥମେ ଟମାଟୋ ପକାଇ କଷି ନେବା। ତ ତାପରେ ଟମାଟୋ ଟିକେ ହେଇଗଲା ପରେ, ମାନେ ଟମାଟୋ ବି ତା ସହିତ ମିଶିଗଲା ପରେ, ବେଶୀ ମିଶାଇବାନି। ତ ମିଶାଇ ଦେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁ, ଆପଣଙ୍କ ପାଖରେ ଯଦି ବିମ୍ ଥିବ ତ ପକାଇ ପାରିବେ। ମୁଁ ବିମ୍ ନେଇନି, ମାନେ ମୋ ପାଖରେ ନଥିଲା ଯେହେତୁ। ଆଉ ଯାହା ବି ସାମାନ ସବୁ ରଖିଥିବେ, ଯାହା ଯାହା ପକାଇବେ, ମଟର ଛୁଇଁ ଯଦି ଥିବ ବି ପକାଇ ପାରିବେ। କିନ୍ତୁ ମୁଁ କେବଳ ଗାଜର ଆଉ ଆଳୁ ନେଇଛି। ତ ଆପଣମାନେ ଚାହିଁଲେ ବି ତାକୁ ବି ସ୍କିପ୍ କରିପାରିବେ, କେବଳ ଏ ଟମାଟୋ ପିଆଜ ପକାଇକି କରିପାରିବେ। ବହୁତ ହିଁ ଟେଷ୍ଟ ଆସେ କେବଳ ଟମାଟୋ ଓ ପିଆଜରେ କଲେ। ବର୍ତ୍ତମାନ ସେଥିରେ ଆମେ ଗାଜର ଆଉ ଆଳୁ ଏକା ସାଙ୍ଗରେ ପକାଇଦେବା, କାରଣ ଦୁଇଟି ଯାକ ସିଝିବାକୁ ଟାଇମ୍ ଲାଗିବ। ତ ଏବେ ସେଇ ପରିବା ଗୁଡ଼ାକରେ ମସଲା ପକାଇଦେବା। ମସଲା ପକାଇ ତାକୁ ଗୋଳେଇ ସାରିଲା ପରେ ଯାଇକି ସେଥିରେ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ଦେବା। ଆମର ଯେତିକି ପାଣି ଆବଶ୍ୟକ, ମାନେ ଏତିକ ଆଳୁ ଗାଜର ସିଝିବ, ତା ସହିତ ଇପି ବି ଆମର ପକାଇବାର ଅଛି। ଯେହେତୁ ମୁଁ ଇପି ଆଗରୁ ସିଝେଇନି, କିଛି ଲୋକ ବି ଅଛନ୍ତି ଯାହାକି ଆଗରୁ ସିଝେଇ ଦେଇଥାନ୍ତି, ପଛରେ କେବଳ ପକାଇଥାନ୍ତି। କିନ୍ତୁ ମୁଁ ଆଳୁ ସହିତ ଏକା ସାଙ୍ଗରେ ମାନେ ପାଣି ଦେଇଦେବି, ଯାହାଫଳରେ କି ଟେଷ୍ଟ ବହୁତ ଆସିବ। ଆଉ ତା ସହ ହିଁ ଇପି ନେବା ପକାଇବି। ବର୍ତ୍ତମାନ ଏଗୁଡ଼ିକ ଟିକେ ସିଝି ଗଲା ପରେ ଏଥିରେ ଯାଇକି ଆମେ ଇପି ପକାଇବା। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଫୁଟିଲାଣି, ଯେମିତି ତରକାରୀ ଫୁଟେଇବା ପରିକା। ମାନେ ବର୍ତ୍ତମାନ ଆଳୁ ଗୁଡ଼ିକ ସବୁ ସିଝିଗଲାଣି। ଦେଖିପାରୁଥିବେ କେତେ ଜୋର ବାମ୍ଫ ଆସୁଛି। ତ ବର୍ତ୍ତମାନ ସେଥିରେ ମୁଁ ନେଇଥିବା ଇପି ଗୁଡ଼ିକ ପକାଇଦେଲି। ଇପି ଗୁଡ଼ିକ ବିଲକୁଲ ବି ଭାଙ୍ଗିବେନି, ଭାଙ୍ଗିଲେ ନା ସବୁ ଛୋଟ ଛୋଟ ହୋଇଯାଏ। କିନ୍ତୁ ଏଇଭଳି ଭାବରେ ଆପଣମାନେ ରଖିବେ ଯଦି, ପୁରା ସେମିତି ଲମ୍ବା ଲମ୍ବା ରହିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏମିତି ହାଲକେଇକି ହାଲକେଇକି ତାକୁ ଏମିତି ମାନେ ଖୋଲିବେ, ଫିଟେଇବେ, ନହେଲେ ସେ ଭାଙ୍ଗିଯିବ ଯଦି ଛୋଟ ଛୋଟ ହେଇଯିବ। ବର୍ତ୍ତମାନ ଦେଖୁଥିବେ, ସବୁ ଇପି ଗୁଡ଼ିକ ମୋର ଆପେ ଆପେ ଖୋଲିଗଲା। ଦେଖୁଥିବେ କେତେ ପାଣି ଆହୁରି ଅଛି। ବର୍ତ୍ତମାନ ସେ ପାଣି ଗୁଡ଼ିକ ସହିତ ଇପି ଆମର ସିଝିବାର ଅଛି। ତ ଇପି ସିଝିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ଗରମ ଗରମ ଇପି। ତ କାହାକୁ ଇପି ବହୁତ ପସନ୍ଦ, ନିହାତି କମେଣ୍ଟ କରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଇପି। କେମିତି ଦେଖାହେଉଛି? ତ ଟିକେ ଆପଣମାନେ ବି ଖାଇ ନିଅନ୍ତୁ, ଖାଇଲେ ସିନା କମେଣ୍ଟ କରିବେ। ତ କମେଣ୍ଟ କଲେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ପ୍ରଥମ ଇପି ବ୍ଲଗ୍ଟି ମୋର କେମିତି ହେଇଛି? ଜୟ ଜଗନ୍ନାଥ ସାଙ୍ଗମାନେ।